ବାଲେଶ୍ୱର ସୋର ବାଗୁଡ଼ି ରାସ୍ତା ମାଣିତ୍ରୀ ଛକରେ ଦୁର୍ଘଟଣାଗ୍ରସ୍ତ ପଥର ବୋଝେଇ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି ଜଣେ ଶ୍ରମିକ। ଆହତ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଣିତ୍ରୀ ଛକରେ ଏହି ପଥର ଗୋଟିଏ ବଡ଼ ପଥର ସେ ଅଞ୍ଚଳରେ ରହିଥିଲା, ଅନ୍ୟ ଏକ ଟ୍ରକ୍ ଏହାକୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ଉଦ୍ୟମ କରୁଛି ଯେ ଆହତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରାଯାଇସାରିଛି। ଅନ୍ୟ ଜଣେ ଶ୍ରମିକ ଟ୍ରକ୍ ତଳେ ଚାପି ହୋଇକି ରହିଛନ୍ତି, ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଅପଡେଟ୍ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ଏହାର ଅପଡେଟ୍ ନିଶ୍ଚିତ ଭାବେ ନେବା ଆମର ପ୍ରତିନିଧି ରାଜାରାମ ଦାସ ଯୋଡ଼ି ହେଇ ସାରିଛନ୍ତି ଆମ ସହିତ। ରାଜାରାମ, ଏ ପୁରା ଖବର ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି, ଟିକେ ଅସ୍ପଷ୍ଟ ସ୍ଥିତି ରହୁଛି, ଆପଣ ଟିକେ ସ୍ପଷ୍ଟ କରନ୍ତୁ ଏକ୍ଜାକ୍ଟଲି ଘଟଣା କ'ଣ ଘଟିଛି। ଦେଖନ୍ତୁ, ଆଜି ଘଣ୍ଟାଏ ପୂର୍ବରୁ ସୋର ବାଗୁଡ଼ି ରାସ୍ତା ଦହିପୁର ମାଣିତ୍ରୀ ଛକ ମଝିରେ ଏକ ଟ୍ରକ୍ ପଙ୍କ୍ଚର ହେବା ପରେ ତାର ହେଲ୍ପର ଏବଂ ଡ୍ରାଇଭର ପଙ୍କ୍ଚର ଚକାର ମାରୁଥିଲେ। ସେଇ ସମୟରେ ପଛପଟରୁ ଏକ ଟ୍ରକ୍ ଆସି ସେଇ ଟ୍ରକ୍ କୁ ଧକ୍କା ମାରିବାରୁ ପଙ୍କ୍ଚର ମାରୁଥିବା ଟ୍ରକ୍ ଟି ଓଲଟି ପଡିଥିଲା। ତା ତଳେ ଜଣେ ହେଲ୍ପର ଯୋଉଟା ତୁଣ୍ଡୁରା ମୀଣାଗଢିଆ ଗାଁର ତୁଣ୍ଡୁରା ସିଂ ସେ ରହିଯାଇଥିଲା ଚକ ତଳେ, ଏବଂ ଅନ୍ୟ ଦୁଇ ଜଣ ଯିଏକି ଜଣେ ତେଳିଦା ଗାଁର ଓ ଅନ୍ୟ ଜଣେ ଉତ୍ତରସର ଲୋକ, ଦି ଜଣ ଯାକ ଯୋଉ ଡ୍ରାଇଭର କର୍ମଚାରୀ ସେ ଗୁରୁତ୍ୱ ରହି ସୋର ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ ହେଇଛି। ରାଜାରାମ ଦ୍ୱନ୍ଦ ଏଇଠି ଆସୁଛି, ପଥରର କଥା କୁହାଯାଉଛି। ରାଜାରାମ ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି ପ୍ରକୃତରେ ପଥର କେଉଁଠୁ ଆସିଲା ଏବଂ ପଥର ତଳେ ଶ୍ରମିକ ଚାପି ହେଇଯାଇଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ଚାଲିଛି, ଏ ଟିକେ ସ୍ପଷ୍ଟ କରନ୍ତୁ ଆପଣ। ଦେଖନ୍ତୁ, ଏଇ ଯୋଉ ପଥରଟି ବାଗୁଡ଼ି ଖଞ୍ଜା ମହାଲ ମହୁମାଣ ପଞ୍ଚାୟତ ବାଗୁଡ଼ି ଖଞ୍ଜା ମହାଲରୁ ଖାଦନରୁ ଟ୍ରକ୍ ଯାଉଥିଲା ଅନ୍ୟ ଅଞ୍ଚଳକୁ, ଏବଂ ଟ୍ରକ୍ ନେଇ ଛିଡ଼ା ହେଇଥିଲା ବେଳେ ସେଇ ଖାଦନରୁ ଅନ୍ୟ ଏକ ଟ୍ରକ୍ ଯୋଉ ପଥର ବୋଝେଇ ଟ୍ରକ୍ ଆସି ଧକ୍କା ମାରିଥିଲା। ଓକେ, ସ୍ପଷ୍ଟ ଚିତ୍ର ଯଦି ଆମେ କହିବା, ଗୋଟିଏ ପଥର ବୋଝେଇ ଟ୍ରକ୍ ଯାହାକି ପଙ୍କ୍ଚର ହେଇଯାଇଥିଲା ତାକୁ ସଜାଡ଼ିବା ପାଇଁ ଉଦ୍ୟମ କରାଯାଉଥିଲା, ଏହି ସମୟରେ ଆଉ ଗୋଟିଏ ପଥର ବୋଝେଇ ଟ୍ରକ୍ ପଛପଟୁ ଆସି ତାକୁ ଧକ୍କା ଦେଇଥିଲା ଏବଂ ଟ୍ରକ୍ଟି ଓଲଟି ପଡ଼ିଥିଲା, ଯେଉଁ ଟ୍ରକ୍ ସେଠି ମରାମତି ହେଉଥିଲା ଏବଂ ସେ ପଥର ତଳେ ଚାପିକି ଜଣେ ଶ୍ରମିକ ଏବେ ବି ରହିଛନ୍ତି, ତାଙ୍କୁ ରେସ୍କ୍ୟୁ କରିବାକୁ ଉଦ୍ୟମ କରାଯାଉଛି, ସେ ବାବଦରେ କ'ଣ ସ୍ପଷ୍ଟତା ରହିଛି ରାଜାରାମ? କେତେ ସମୟ ଲାଗିବ ବା ସେ ଉଦ୍ଧାର ହେଇସାରିଲେଣି କି? ଦେଖନ୍ତୁ, ଯୋଉ ରେସ୍କ୍ୟୁ ବର୍ତ୍ତମାନ ଚାଲିଛି, କ୍ରେନ୍ ବର୍ତ୍ତମାନ ଆସି ପହଞ୍ଚିଲା ଏବଂ ଚେଷ୍ଟା କରି ବିଫଳ ହେଇଛି, ପୁଣି ଜେସିପି ଆସୁଛି, କ୍ରେନ୍ ଓ ଜେସିପି ମିଶି ରେସ୍କ୍ୟୁ କରିବେ। ବର୍ତ୍ତମାନ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବହୁ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି। ଯୋଉ ସାମାନ୍ୟ ଗୁଡ ଦେଖାଯାଉଛି ଟ୍ରକ୍ ତଳେ ଯୋଉ ବ୍ୟକ୍ତିଟି ରହିଯାଇଛି ବା ହେଲ୍ପର, ବର୍ତ୍ତମାନ ପୋଲିସ ଏବଂ ଅନ୍ୟମାନେ ସମସ୍ତେ ଉତ୍କଟରେ ବା ଆଶଙ୍କାରେ ରହିଛନ୍ତି ଯେ ପରିସ୍ଥିତି କ'ଣ ଥିବ, ସ୍ଥିତି କ'ଣ ଅନୁମାନ କରାଯାଉଛି ଯେ ତାଙ୍କ ଅବସ୍ଥା ଠିକ ଥାଇ ପାରେ ବୋଲିକି କେତେ ମାତ୍ର ସମ୍ଭାବନା ରହୁଛି? ଆଶଙ୍କା କରାଯାଉଛି, ଯେହେତୁ ଯେତେ ଜୋର ପଥର ଏବଂ ଟ୍ରକ୍ ଟି ପଡିଛି, ଆଶଙ୍କା ରହୁଛି ଯେ ଜୀବିତ ନଥିଲା ଭଳି। ତଥାପି ଯେହେତୁ ମଣିଷ ଆଶା କରୁଛନ୍ତି ଯେ ନିଶ୍ଚିତ ଯଦି ହୁଏତ ବଞ୍ଚି ଯାଇପାରେ ଲୋକଟିକି, ତେଣୁ ଖୁବ ଶୀଘ୍ର ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛି, ତେବେ ବର୍ତ୍ତମାନ ସୁଦ୍ଧା ଘଟାଏ ବିତିଗଲାଣି, ରେସ୍କ୍ୟୁ ହେଇପାରୁନି। ଠିକ ଅଛି, ଓକେ, ନିଶ୍ଚିତ ଭାବେ ଶେଷ ପ୍ରୟାସ ନିଶ୍ଚିତ ଭାବେ କରାଯିବା ଦରକାର, ଯଦି ଅନ୍ତତଃ କୌଣସି ମାଧ୍ୟମରେ କିଛି ବି ଭଲ ଖବର ଆସିପାରିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା ରହିଛି। କିନ୍ତୁ ଯେଉଁ ତଥ୍ୟ ଆମର ପ୍ରତିନିଧି ରାଜାରାମ ଦାସ ରଖୁଛନ୍ତି, ଏକ ଘଣ୍ଟା ବିତି ସାରିଲାଣି ରେସ୍କ୍ୟୁ ଅପରେସନର ଏବଂ ଆ ଭିତରେ ଏପର୍ଯ୍ୟନ୍ତ କୌଣସି ସଙ୍କେତ ସ୍ପଷ୍ଟ ହୋଇନାହିଁ, ତେଣୁ ଟିକେ ଆଶଙ୍କା ବଢ଼ୁଛି, ତ ଆଗାମୀ ସମୟରେ ଅପେକ୍ଷା କରିବାକୁ ପଡ଼ିବ ରେସ୍କ୍ୟୁ ଅପରେସନର ଫଳ କ'ଣ ଆସୁଛି। କିନ୍ତୁ ପୁରା ଘଟଣାଟି ଏମିତି ରହିଥିଲା ଯେ ଗୋଟିଏ ଟ୍ରକ୍ ପଥର ବୋଝେଇ ଟ୍ରକ୍ ଯାହାକି ରାସ୍ତା ଉପରେ ପଙ୍କ୍ଚର୍ ହେଇଯାଇଥିଲା, ତେଣୁ ତାକୁ ମରାମତି ପାଇଁ ଉଦ୍ୟମ କରାଯାଉଥିଲା, ଏହି ସମୟରେ ପଛପଟୁ ଆଉ ଗୋଟିଏ ପଥର ବୋଝେଇ ଟ୍ରକ୍ ଆସି ସେଇ ଟ୍ରକ୍କୁ ଧକ୍କା ଦେଇଥିଲା, ଏହାଫଳରେ ଟ୍ରକ୍ଟି ଓଲଟି ପଡ଼ିଥିଲା ଏବଂ ଟ୍ରକ୍ ନିକଟରେ ରହିଥିବା ଡ୍ରାଇଭର ହେଲ୍ପର ଏବଂ ଯେଉଁ ଶ୍ରମିକ ଜଣକ ରହିଥିଲେ ସେମାନଙ୍କ ଉପରେ ଟ୍ରକ୍ର କିଛି ଅଂଶ ମାଡ଼ ହୋଇଥିଲା, ଫଳରେ ଡ୍ରାଇଭର ଆଉ ହେଲ୍ପର ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଲା, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଯେଉଁ ଶ୍ରମିକ ଜଣକ ସେଠି ଥିଲେ ସେ ପଥର ଆଉ ଟ୍ରକ୍ ମଝିରେ ଚାପି ହେଇଯାଇଛନ୍ତି, ଅର୍ଥାତ୍ ପଥର ବୋଝେଇ ଟ୍ରକ୍ଟି ତାଙ୍କ ଉପରେ ଯେତେବେଳେ ଓଲଟି ପଡ଼ିଛି ସେ ତା ଭିତରେ ଚାପି ହେଇକି ରହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି, ଗୋଟିଏ ଘଣ୍ଟା ବିତିଗଲାଣି, ତଥାପି ମଧ୍ୟ କିଛିଟା ସ୍ପଷ୍ଟତା ଆସିନି ବା ସଙ୍କେତ ଆସିନି, ତଥାପି ମଧ୍ୟ ଉଦ୍ୟମ ଜାରି ରହିଛି।
ଆପଣ ଦେଖୁଛନ୍ତି ପ୍ରଥମ ଦୃଶ୍ୟ ନ୍ୟୁଜ୍ ସେଭେନର ଟିଭି ସ୍କ୍ରିନ୍ ଉପରେ, ଏବଂ ଏ ଘଟଣା ନିଶ୍ଚିତ ଭାବେ ସେ ଅଞ୍ଚଳର ଲୋକମାନଙ୍କୁ ଟିକେ ବ୍ୟଥିତ କରିଛି। ସମସ୍ତେ ଏକତ୍ରିତ ହୋଇଛନ୍ତି, କେତେ ଶୀଘ୍ର ସେହି ଆହତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ, ଯିଏକି ପଥର ତଳେ ଯେଉଁ ଟ୍ରକ୍ରେ ବୋଝେଇ ହୋଇଥିବା ପଥର ତଳେ ଚାପି ହୋଇଯାଇଛନ୍ତି। ଯଥାସମ୍ଭବ ଉଦ୍ୟମ କରାଯାଉଛି, ଏପର୍ଯ୍ୟନ୍ତ ଭଲ ସଙ୍କେତ କିଛି ଆସିନାହିଁ, ତଥାପି ମଧ୍ୟ ପ୍ରୟାସ ଜାରି ରହିଛି, ଯାହା ଆମର ପ୍ରତିନିଧି ରାଜାରାମ ମଧ୍ୟ ଉତ୍ତର ରଖୁଥିଲେ ବା ତଥ୍ୟ ରଖୁଥିଲେ। ତ ମୋଟ ଉପରେ ଏପର୍ଯ୍ୟନ୍ତ ଦୁଇ ଜଣ ସୋର ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱର ସୋର ବାଗୁଡ଼ି ମାଣିତ୍ରୀ ଛକରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା କୁହାଯାଇପାରିବ। ଏଥିରେ ଜଣେ ଶ୍ରମିକ, ସବୁଠୁ ସେନ୍ସିଟିଭ ବା ସମ୍ବେଦନଶୀଳତା ହେଉଛି ଜଣେ ଶ୍ରମିକ ଯିଏକି ପଥର ବୋଝେଇ ଟ୍ରକ୍ ତଳେ ଚାପି ହୋଇକି ରହିଛନ୍ତି। ଉଦ୍ୟମ କରାଯାଉଛି କ୍ରେନ୍ ସହାୟତାରେ, ଅନ୍ୟାନ୍ୟ ଯନ୍ତ୍ରାଂଶ ସାହାଯ୍ୟରେ କିଭଳି ତାଙ୍କୁ ରେସ୍କ୍ୟୁ କରାଯାଇପାରିବ, କିନ୍ତୁ ଘଣ୍ଟାଏ ବିତି ସାରିଲାଣି, ଏପର୍ଯ୍ୟନ୍ତ କୌଣସି ସେଭଳି ସକାରାତ୍ମକ ସଙ୍କେତ ଆସୁନାହିଁ। ଏବଂ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଶ୍ରମିକଙ୍କ ଗୋଡ଼ ବାହାରକୁ ଦେଖାଯାଉଛି, ତେଣୁ ଟିକେ ଆଶଙ୍କା ବଢ଼ୁଛି ଯେତେ ସମୟ ବିତୁଛି।